ଆଜିର କାହାଣୀ ହେଉଛି ଶୁଆ ଶାରୀ ଓ ଡାହାଣୀ ବୁଢ଼ୀ କଥା। ପାହାଡ଼ ଆରପାଖ ବଣରେ ଶାରୀଟିଏ ରହୁଥାଏ। ଦିନେ ଗୋଟିଏ ଶୁଆ ଉଡ଼ି ଉଡ଼ି ଆସି ସେଇଠି ପହଞ୍ଚିଲା। ଶାରୀ ତାକୁ ପାଖରେ ବସାଇଲା। ସେ କେଉଁଠାରୁ ଆସିଛି ବୋଲି ପଚାରିଲା। ଶୁଆ କହିଲା, ଜାଣିଲୁ ଶାରୀ, ମୁଁ ଗୋଟିଏ ଡାହାଣୀ ବୁଢ଼ୀ କବଳରୁ ଖସି ଆସିଛି। ଶାରୀ ପଚାରିଲା, କେମିତି? ଶୁଆ କହିଲା, ଏଠାରୁ ବହୁତ ଦୂରରେ ଗୋଟେ ବଣଟିଏ ଅଛି। ଦିନେ ଗୋଟିଏ ସୁନ୍ଦର ଝିଅ ବାଟ ଭୁଲି ସେଠି ପହଞ୍ଚିଗଲା। ବହୁତ ଚେଷ୍ଟା କଲା, ହେଲେ ସେ ବଣରୁ ବାହାରକୁ ବାହାରି ପାରିଲା ନାହିଁ। ସେ କାନ୍ଦି ପକାଇଲା। ଏତିକି ବେଳେ ହଠାତ୍ ଗୋଟିଏ ସୁନ୍ଦର ଧଳାପାରା ଆସି ଝିଅ ହାତରେ ବସି ପଡ଼ିଲା। ସେ ପାଖରେ ଗୋଟିଏ ଚାବି ଧରିଥିଲା। ଧଳାପାରା ଝିଅକୁ ଗୋଟିଏ ଗଛ ପାଖକୁ ଯାଇ ସେ ଚାବିଟିକୁ ଲଗାଇବା ପାଇଁ କହିଲା। ଝିଅଟି ସେପରି କଲା। ଯେମିତି ସେ ଗଛରେ ଚାବି ଲଗାଇଲା, ସେମିତି କବାଟ ଖୋଲିଗଲା। ଗଛ ଭିତରେ ଗୋଟିଏ ବଡ଼ କଠୋରୀ ଥିଲା। ସେଠାରେ ଭଲ ଭଲ ଖାଇବା ଜିନିଷ ଥିଲା। ସୁନ୍ଦର ଖଟଟିଏ ପଡ଼ିଥିଲା। ଝିଅ ପାଇଁ ବହୁତ ଭଲ ଭଲ ଡ୍ରେସ୍ ବି ଥିଲା। ଝିଅଟି ସେଠି ରହିଗଲା। ବେଳେବେଳେ ସେ ବାହାରକୁ ଆସେ। ଧଳା ପାରା ବି ଆସେ। ଝିଅଟି ଧଳା ପାରା ସହିତ ଖେଳେ। ଏମିତି ଅନେକ ଦିନ ବିତିଗଲା। ଦିନେ ଧଳାପାରା କହିଲା, ମୋର ଗୋଟିଏ କାମ କରିଦେବ? ଝିଅଟି ଖୁସିରେ ରାଜି ହୋଇଗଲା। ପାରା କହିଲା, ବଣ ଭିତରେ କିଛି ଦୂର ଗଲେ ଗୋଟେ ଘର ପଡ଼ିବ। ସେହି ଘର ଆଗରେ ଗୋଟେ ବୁଢ଼ୀଟେ ବସିଥିବ। ସେ ଗୋଟିଏ ଡାହାଣୀ ବୁଢ଼ୀ। ତୁମେ ତାକୁ କିଛି କହିବ ନାହିଁ। ସେ ଘର ପଛପଟରେ ଗୋଟିଏ ଘର ଅଛି। ସେଠି ଅନେକ ଧନରତ୍ନ ଅଛି। ତୁମେ କିଛି ଆଣିବନି, ଖାଲି ସୁନାରେ ତିଆରି ମୁଦିଟିଏ ଦେଖିବ। ସେଇ ମୁଦିଟି ନେଇ ଆସିବ। ଝିଅଟି ସେଇଆ କଲା। ବୁଢ଼ୀ କିନ୍ତୁ ଝିଅକୁ ଦେଖି ପାଟି କଲା, ଡରାଇବାକୁ ଚେଷ୍ଟା କଲା। ହେଲେ ଝିଅଟି ଡରିଲା ନାହିଁ। ପାରା କଥା ମାନିଲା। ପଛ କୋଠରୀକୁ ପଶିଗଲା। ଖୋଜିଲା ପରେ ଶେଷରେ ଗୋଟେ ଦେଖିଲା, ଗୋଟିଏ ଶୁଆ ବେଖରେ ସୁନା ମୁଦିଟିଏ ଅଛି। ସେ ମୁଦିଟି ଆଣିଲା। ଶୁଆଟିକୁ ଆକାଶରେ ଉଡ଼ାଇଦେଲା। ଝିଅ ମୁଦିଟିକୁ ନେଇ ଆସିଥିବାରୁ ଡାହାଣୀ ବୁଢ଼ୀ ତଳେ ପଡ଼ି ମରିଗଲା। ଝିଅଟି ସୁନା ମୁଦିଟି ଧରି ଗଛ ପାଖକୁ ଆସିଲା। ହେଲେ ଦେଖିଲା ସେଠି ଧଳାପାରା ଆଉ ନାହିଁ। ତା ବଦଳରେ ଜଣେ ରାଜକୁମାର ସେଠି ଠିଆ ହେଇଛନ୍ତି। ସେ ଝିଅକୁ ଦେଖି କହିଲେ, ସେଇ ଡାହାଣୀ ବୁଢ଼ୀ ମୋତେ ଯାଦୁ ବଳରେ ପାରା ଓ ମୋ ସୈନ୍ୟ ଓ ଘୋଡ଼ାମାନଙ୍କୁ ଗଛ କରିଦେଇଥିଲା। ରାଜକୁମାର ଝିଅଠାରୁ ମୁଦି ନେଇ ସବୁ ଗଛରେ ଛୁଆଇଁ ଦେଲେ। ଦେଖୁ ଦେଖୁ ସବୁ ଗଛମାନେ ସୈନ୍ୟ ଏବଂ ଘୋଡ଼ା ପାଲଟିଗଲେ। ରାଜକୁମାର ବି ଖୁସି ହୋଇ ଝିଅଟିକୁ ଘୋଡ଼ାରେ ବସାଇ ନିଜ ରାଜ୍ୟକୁ ନେଇଗଲେ, ନିଜ ରାଣୀ କରି ରଖିଲେ। ଶୁଆ କହିଲା, ଜାଣିଲୁ ଶାରୀ, ଡାହାଣୀ ବୁଢ଼ୀ ମୋତେ ବି ବନ୍ଦୀ କରି ରଖିଥିଲା। ସେଇ ଝିଅଟି ପାଇଁ ମୁଁ ଆଜି ରକ୍ଷା ପାଇଗଲି। ଏମିତି ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।